ଚନ୍ଦକା ଥାନା ଅଧୀନ ଗୋଠପାଟଣା ଜଙ୍ଗଲ ଜମିରୁ ବେଆଇନ ମୋରମ ଏବଂ ନାଲି ମାଟି ଉଠାଯାଉଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ମାଟି ଉଠାଉଥିବା 11ଟି ଗାଡ଼ିକୁ ଗତକାଲି ରାତିରୁ ଅଟକ ରଖିଛନ୍ତି ଗ୍ରାମବାସୀ। ଏସବୁ ଗାଡ଼ି ଭିତରୁ 10ଟି ଗାଡ଼ି ଓଡ଼ିଶାର ହୋଇଥିବା ବେଳେ ଅନ୍ୟଟି ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ତେବେ ସବୁ ଗାଡ଼ି ଡ୍ରାଇଭରମାନେ ଫେରାର ହୋଇଯାଇଥିବା ସୂଚନା। ତେବେ ବର୍ଷସାରା ଏହି ଜାଗାରୁ ନାଲି ମାଟି ଗୋଡ଼ି ମୋରମ ଚୋରି ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେପଟେ ଖବର ପାଇ ଘଟଣାସ୍ଥଳରେ ସିଟି ଫରେଷ୍ଟର, ଚନ୍ଦକା ପୁଲିସ, ବିଡିଏ ଷ୍ଟାଫ, ଖୋର୍ଦ୍ଧା ମାଇନିଂ ଅଫିସର ଜଗନ ବେହେରା ପହଞ୍ଚିଥିଲେ। ଜଙ୍ଗଲ ପାହାଡ଼ଭରା ଏଭଳି ଜଙ୍ଗଲରୁ ରାତି ଅଧିଆ ମୋରମ ମାଟି ଚୋରାଚାଲାଣରେ କେଉଁ କେଉଁମାନେ ସାମିଲ ଅଛନ୍ତି, ଗାଡ଼ିଗୁଡ଼ିକ କାହାର, କେଉଁଠି କେଉଁ ଚାଲାଣ ହେଉଥିଲା ତାହା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋର୍ଦ୍ଧା ମାଇନିଂ ଅଫିସର ଜଗନ ବେହେରା କହିଛନ୍ତି। ରେଗୁଲାରଲି ଏମିତି ମଝିରେ ମଝିରେ ଅଲଗା ଅଲଗା ଥାନାରେ ସବୁ ଅଭିଯୋଗ ଆସୁଛି, ଜଟନୀ, ଏୟାରଫିଲ୍ଡ, ଚନ୍ଦକା ଆଉ ମାଟି ଚୋରି କିମ୍ବା ବାଲି ଚୋରି, ସେ ଅନୁସାରେ ଯାହା ପଦକ୍ଷେପ ନିଆଯିବା କଥା ଥାନା ତରଫରୁ ନିଆଯାଉଛି, କନ୍ସର୍ଣ୍ଣ ଅଥରିଟିଜକୁ ଆମେ ଜଣାଉଛୁ। ଆଉ ଚନ୍ଦକା ଥାନାରେ ମଧ୍ୟ ଏମିତି କାଲି ଗୋଟେ ରିପୋର୍ଟ ଆସିଥିଲା କି ତାକୁ ବିଏମ୍ସିର ଗାଡ଼ି ଭଳି ଦେଖାଇକି ତାକୁ ସେ ଗାଡ଼ିରେ ବାଲି ଚାଲାଣ କରାହଉଥିଲା। ଇମିଡିଏଟଲି ଥାନାବାଲା ସେ ଗାଡ଼ିକୁ ଡିଟେନ୍ କରିକି ମାଇନ୍ସ ଆଣ୍ଡ ମିନେରାଲ୍ସ ଡିପାର୍ଟମେଣ୍ଟକୁ ଇନଫର୍ମ କରିଛନ୍ତି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୋରୀ।